हेलो हाय नमस्कार मो गीतांजलि प्रधान आपण मानक नुआ वर्षर अभिनंदन जनाऊे भगवान करंतु आपण मानकर जेमती सब मनस्कामना पूर्ण हो। बोपा मारे मुझे मारिया करता जहाँ मारियो से बांगुलो भोग 5 कदली 10 टका 6टा जहाँ कह खैजे है 20 टका अरे 15 टका कदली 5 टका नब दब के स्वर्क करके बोलुच ना निकी स्वर्क करके बुलाऊच ना सेमती ठाकुर ना देखु आम गाँ मंदिर केते सुंदर है दृश्य देखिले बहुत बढ़िया लगे। आम गाँ महादेव बलवेश्वर महादेव केते भक्त माने आसुचंती जाउछंती केते भक्त देखते बहुत सुंदर है बहुत बढ़िया प्लेस। हम गाँ मंदिर आम ए बाहर आम आंटी
ଆସିକି ବି ଗଲେ ଘରକୁ। ବାଟରେ ଯିବା ସମୟରେ ପୁଣି ଗୋଟେ ମନ୍ଦିର ପଡ଼ିବ, ଆମର ମାଆଙ୍କ ମନ୍ଦିର। ମାଆଙ୍କ ମନ୍ଦିରଙ୍କ ନାଁ କ'ଣ? କେନ୍ଦୁଶ୍ରୀ ମନ୍ଦିର। କେନ୍ଦୁଶ୍ରୀ ଦର୍ଶନ କରିକି ଯିବା। ଆମ ଗାଁ ମନ୍ଦିର ରୋଷେଇ ହବ ଆସ। ବଡ଼ ଦିଦି ବର୍ତ୍ତମାନ ଏବେ ଆସି ଉପସ୍ଥିତ ହେଲେ। ହଁ, ଫୁଲ ଘିଅ ଦୀପ ସବୁ ନେଇକି ଆସିଛନ୍ତି ଆଉ। ଆଉ ଗୋଟେ ଦିଦି ସେଠି ମୁଣ୍ଡିଆ ମାରିଛନ୍ତି, ଆମର ଏ ସଭା ବଡ଼ ଦିଦି। ନନା ଆସିନାହାନ୍ତି? ଆସିଲାଣୁ। ହଁ, ନୂଆ ବର୍ଷରେ ମାଆଙ୍କୁ ମୁଣ୍ଡିଆ ମାରେ ଯେମିତି ସବୁ ଶୁଭ କାମନା ହଉ। ପୂଜାର ଏ ବର୍ଷ ବାହାଘର ହେଇଯାଉ। ମାଟି ବାଡ଼ି କରେ ଶାଶୁ ମାଆଙ୍କୁ ଦେଖନ୍ତୁ କେତେ ସୁନ୍ଦର କୋବି ହେଇଛି। ଲୋକମାନେ ଚାଷ କରୁଛନ୍ତି। ଏଠି ଆମର ମାଆଙ୍କର ମନ୍ଦିର ଆସିଲେ ଭାରି, ଆପଣ ଦେଖିପାରୁଥିବେ। ମାଆଙ୍କୁ ଦର୍ଶନ ଯାଅ ବିଧୁଅ। ହଁ ବା, ମୁଁ ଭାବୁଛି ଆଉ କିଏ। ମାଆଙ୍କ ମନ୍ଦିର, ମାଆଙ୍କୁ ଦର୍ଶନ କରିବା। କେତେ ସୁନ୍ଦର ହେଇଛି ଦେଖନ୍ତୁ, କେତେ ସୁନ୍ଦର ଫୁଲ ଥୁଆ ହେଇଛି। ମାନେ